ନମସ୍କାର, ଓଡ଼ିଆ ବୋହୂ ମାମୁନି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପଣସ ମଞ୍ଜିର ତରକାରୀ। ଏବେ ଏହି ମଞ୍ଜି ଗୁଡ଼ିକ ଥିଆମିନ୍ ଏବଂ ରାଇବୋଫ୍ଲାଭିନ୍ ଭଳି ପୋଷକ ତତ୍ତ୍ୱରେ ଭରପୁର ଅଟେ, ଯାହା ଆପଣଙ୍କ ଖାଉଥିବା ଖାଦ୍ୟକୁ ଶକ୍ତିରେ ପରିଣତ କରିପାରେ ଏବଂ ଆଖି, ଚର୍ମ ଓ କେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପଣସ ମଞ୍ଜିରେ ଜିଙ୍କ, ଆଇରନ୍, କ୍ୟାଲସିୟମ୍, ତମ୍ବା, ପଟାସିୟମ୍ ଓ ମାଗ୍ନେସିୟମ୍ ଭଳି ଅଳ୍ପ ପରିମାଣରେ ଖଣିଜ ପଦାର୍ଥ ମଧ୍ୟ ମିଳିଥାଏ। ସେଥିପାଇଁ ଏହାକୁ ଖାଇବା ନିହାତି ଆବଶ୍ୟକ। ଚାଲନ୍ତୁ, ଏବେ ଆମେ ତା'ର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ମୁଁ କିଛି ପଣସ ମଞ୍ଜିକୁ ଛଡ଼େଇ ନେଇଛି, ଆଉ କିଛି ଆପଣମାନଙ୍କୁ ଦେଖାଇବା ପାଇଁ ରଖିଛି କିପରି ତାକୁ ଛଡ଼େଇବେ। ଏଇଭଳି ଆପଣ ଛୁରୀରେ ତାକୁ କାଟି ନେବେ, ତାକୁ ଏଇଭଳି ଚୋପା ଛଡ଼େଇ ନେବେ। ଆପଣ ଯଦି ଛୁରୀରେ କମ୍ଫର୍ଟେବୁଲ୍ ନୁହନ୍ତି, ପନିକିରେ ମଧ୍ୟ କାଟିପାରିବେ। ମୁଁ ସେଥିପାଇଁ ଏମିତି ତାକୁ କାଟି ନେଉଛି। ଦେଖନ୍ତୁ, ଛଡ଼େଇ ନେଇଛି। ସେଥିପାଇଁ କିଛି ପିଆଜ କାଟି ରଖିଛି, ଅଦା, ରସୁଣ, ଟମାଟୋ ଓ ପିଆଜକୁ କାଟି ନେଇଛି। ଏବେ ଆମେ କରେଇ ବସେଇବା, କିଛି ତେଲ ଦେବା, 1 ଚାମଚ, ବଡ଼ 1 ଚାମଚ ସୋରିଷ ତେଲ ଦେବା। ଏଇ ରେସିପି ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ। ତେଲ ଗରମ ହେବା ପରେ ଆମେ ସେଥିରେ ଗୋଟା ରଖିଥିବା ରସୁଣ କୋଲାକୁ ଦେଇଦେବା। 10-12 ରସୁଣ କୋଲାକୁ ଦେଇଦେବା। ତାପରେ କିଛି ଅଦାକୁ, 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଲି। ତାକୁ କିଛି ସମୟ ଭାଜି ନେବା। ଏବେ ପିଆଜକୁ ଆଡ଼୍ କରିଦେବା। ଏଇଭଳି ଭାବେ ପିଆଜକୁ କାଟି ନେଇଛି। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ଦେଇ ତାକୁ ଭାଜି ନେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ସେଥିରେ ଟମାଟୋକୁ ଦେଇଦେବା। ତାକୁ ଭଲ ଭାବେ ଭାଜି ନେବା। ଭାଜି ସାରିବା ପରେ କିଛି ସମୟ ପାଇଁ ତାକୁ କଭର୍ ଦେଇଦେବା। 2-3 ମିନିଟ୍ ପରେ ତାକୁ ବାହାର କରିଦେବା। ଏହା ଭାଜି ଆସିଲାଣି, ତାକୁ ଅନ୍ୟ ଏକ ବାଉଲକୁ ବାହାର କରିନେବା। ଅନ୍ୟ ଏକ ବାଉଲକୁ ବାହାର କରିନେଇଛି। ମୁଁ ସେଇ ପ୍ୟାନ୍ରେ ଆଉ 1 ବଡ଼ ଚାମଚ ସୋରିଷ ତେଲକୁ ଦେବା। 1 ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ମୁଁ ଛୋଟ ଛୋଟ କରି 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ଦେଇଦେଲି। ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି ଚପ୍ କରିନେଇଛି, ତାକୁ ଦେଇଦେଇଛି। ତାକୁ ଭଲ ଭାବେ ଭାଜି ନେବି। ପିଆଜ ଭାଜି ହୋଇ ଆସିଲାଣି। ଏବେ ଆମେ କାଟି ରଖିଥିବା ପଣସ ମଞ୍ଜିକୁ ଦେଇଦେବି। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଓ ହାଫ୍ ଚାମଚ ଲୁଣ ଦେଇ ତାକୁ ଭଲ ଭାବେ ଭାଜି ନେବା। ଏବେ କିଛି ସମୟ ପାଇଁ କଭର୍ ଦେଇଦେବା। ଚାଲନ୍ତୁ, ଏବେ ଆମେ କାଢ଼ି ରଖିଥିବା ମସଲାକୁ ବାଟି ନେବା। ଗୋଟେ ଶିଳରେ ମସଲାକୁ ବାଟି ନେବା, ଏମିତି ବାଟି ନେବେ। ମସଲା ବାଟି ନେଇଛି, ତାକୁ ବାଉଲକୁ ବାହାର କରିନେବା। ମଝିରେ ମଝିରେ କରେଇ କଭର୍ ବାହାର କରି ତାକୁ ଘାଣ୍ଟି ନେଉଥିବେ, ନହେଲେ ପଡ଼ିଯିବ, ତଳୁ ଲାଗିଯିବ। ଏବେ ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ କଭର୍ ବାହାର କରିନେବା। ମଞ୍ଜି, ପଣସ ମଞ୍ଜି ଭାଜି ହୋଇଯାଇଛି। ଏବେ ଆମେ ବାଟି ନେଇଥିବା ମସଲାକୁ ସେଥିରେ ଦେଇଦେବା। ତାକୁ ଭଲ ଭାବେ କଷି ନେବା। ଭଲ ଭାବେ କଷି ନେଇଛି। ଏବେ ସେଇ ଗିନାରେ କିଛି ପାଣି ନେଇ ସେଥିରେ ଦେଇଦେଲି। ତାକୁ ଭଲ ଭାବେ ଗୋଳେଇ କିଛି ସମୟ ପାଇଁ କଭର୍ କରିଦେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପଣସ ମଞ୍ଜିର ରେସିପି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ମତାମତ ଜଣାଇଦେବେ। ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।